ଫରେଷ୍ଟରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଟେରା, ରେଞ୍ଜର ନା କୁବେର, ପାଇଖାନାରୁ ମିଳୁଛି ବିଡ଼ା ବିଡ଼ା ଟଙ୍କା, ଫାର୍ମ ହାଉସ୍ରେ ପାଳିଛନ୍ତି ଠେକୁଆ ମୟୂର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଜି ତାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ଢେଙ୍କାନାଳ ସ୍ଥିତ ବାସଭବନ ସହ ଅନ୍ୟ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ତାଙ୍କ ବାସଭବନରେ ଚଢ଼ାଉ ସମୟରେ ଟିମ୍କୁ ଏଭଳି ଜାଗାରୁ ଟଙ୍କା ମିଳିଥିଲା ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିଜିଲାନ୍ସ ଟିମ୍ ତାଙ୍କର ସବୁ ଘରରେ ଯାଞ୍ଚ କରୁଥିବା ବେଳେ ୱାସରୁମ୍ରେ ବି ଖୋଜାଖୋଜି କରିଥିଲା। ପରେ ତାଙ୍କ ପାଇଖାନା ଫ୍ଲସ୍ ଭିତରୁ 500 ଟଙ୍କିଆ ବିଡ଼ା ସବୁ ବାହାରିଥିଲା। ଭିଜିଲାନ୍ସକୁ ଦେଖି ସେ ବିଭିନ୍ନ ସ୍ଥାନରେ ଟଙ୍କା ଲୁଚାଇବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ଚଢ଼ାଉ ବେଳେ ଗୋଟିଏ ମଲ୍ଟିଷ୍ଟୋର ବିଲ୍ଡିଂ, ଭୁବନେଶ୍ୱରରେ ଗୋଟିଏ ହାଇ ଭାଲ୍ୟୁ ଫ୍ଲାଟ୍ ଓ ହାଇଦ୍ରାବାଦରେ 2ଟି ଫ୍ଲାଟ୍, ଭୁବନେଶ୍ୱର ଓ ଢେଙ୍କାନାଳରେ 8 ପ୍ଲଟ୍, 5 ଏକର ବିଶିଷ୍ଟ ଗୋଟିଏ ଫାର୍ମ ହାଉସ୍, 4 ଲକ୍ଷରୁ ଅଧିକ ଟଙ୍କା, 300 ଗ୍ରାମ ସୁନା ଠାବ କରାଯାଇଛି। ଏହା ଛଡ଼ା ଚଢ଼ାଉ ଭିତରେ ତାଙ୍କର ଅଟାଳିକା ପରି ଘର, ବିଶାଳ ଫାର୍ମ ହାଉସ୍, ବନ୍ୟପ୍ରାଣୀଙ୍କୁ ରଖିଥିବା ସ୍ୱତନ୍ତ୍ର କେଜ୍ ସବୁ ଠାବ କରାଯାଇଛି। ତାଙ୍କ ଘରୁ ଦାମୀ ଘଣ୍ଟାର କଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିଛି। ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବିଭୁଦାନନ୍ଦଙ୍କ ଢେଙ୍କାନାଳ ସହରର ଷ୍ଟେସନ ବଜାରରେ ଥିବା ଘର, ସଦର ରେଞ୍ଜ ଅଫିସ୍ ଓ ସରକାରୀ କ୍ୱାର୍ଟର ସମେତ କଟକ ଓ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ 6 ଜଣ ଏଏସ୍ଆଇ ସହ ଅନ୍ୟାନ୍ୟ ଷ୍ଟାଫ୍ ସାମିଲ ହୋଇଛନ୍ତି। ଏହାଛଡ଼ା ଢେଙ୍କାନାଳ ରତ୍ନ ବଜାରରେ ଥିବା 3 ମହଲା ଓ 2 ମହଲା କୋଠାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଜିଜିପି କଲୋନୀରେ ଥିବା ଫ୍ଲାଟ୍, ଆଠଗଡ଼ ବୀରକିଶୋରପୁରରେ ଥିବା ପୈତୃକ ଘର, ଢେଙ୍କାନାଳରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ଅଫିସ୍ ଚାମ୍ବର, ଢେଙ୍କାନାଳର ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।